ଆସନ୍ତା ମେ ମାସ 26 ତାରିଖ ବୁଧବାର ଦିନ ପୂର୍ଣ୍ଣିମା ତିଥିରେ ସଂଘଟିତ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଚଳିତ ବର୍ଷର 2021ର ପ୍ରଥମ ଚନ୍ଦ୍ରଗ୍ରହଣ ଅଟେ। ମେ ମାସ 26 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା ହେବ, କାରଣ ଏକାଥରକେ ସୁପରମୁନ୍, ଲାଲ ଜହ୍ନ ଓ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହା 2021 ବର୍ଷର ଶେଷ ସୁପରମୁନ୍ ଅଟେ। ବୁଧବାର ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସାଧାରଣ ଚନ୍ଦ୍ର ଅପେକ୍ଷା 7% ବଡ଼ ଏବଂ 15% ଉଜ୍ଜ୍ୱଳ ଦେଖାଯିବ। ଏହି ଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହା ପୃଥିବୀର ବିଭିନ୍ନ ସ୍ଥାନରେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ବୁଧବାର ଅପରାହ୍ନ 3ଟା 14 ମିନିଟ୍ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 22 ମିନିଟ୍ରେ ଶେଷ ହେବ ବୋଲି ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଏହି ଚନ୍ଦ୍ରଗ୍ରହଣ ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗରର କିଛି ଅଂଶରେ ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେବ। କିନ୍ତୁ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ପୂର୍ବ ଭାରତରେ କିଛି ଲୋକ ଆଂଶିକ ରୂପେ ଚନ୍ଦ୍ରଗ୍ରହଣ ଦେଖିପାରିବେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହି ଚନ୍ଦ୍ରଗ୍ରହଣ ସମୟରେ କି କି ନିୟମ ପାଳନ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସେସବୁ ସମ୍ପର୍କରେ ଜାଣିବା ଅନ୍ୟ ଏକ ଭିଡ଼ିଓରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ନଲେଜେବୁଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କଠାରେ ପହଞ୍ଚି ପାରିବ।